ମୁଁ ପୁଣି ଥରେ ଛୋଟ ବ୍ଲଗଟେ ନେଇ ଆପଣଙ୍କୁ ଆମ ଗାଁର ଭିଉ ଟିକେ ଦେଖେଇବି ଆପଣ ଏବେ ଆମ ଗାଁର ଭିଉ ଟିକେ ଦେଖିପାରିବେ ଏକାନି ଆମ ଆୟା ଅଛନ୍ତି ଜଣେ ଆୟା କାଢି ଦେ ଭଲରେ ଆୟା କିଛି କହିଦିଅ ଆୟା ଖୁସି ହେଇଯାଉଛନ୍ତି ଖାଲି କିଛି କହିପାରୁନାହାନ୍ତି ହଉ ଧନ୍ୟବାଦ ଆୟା ଏକାନି ଡାଉ କାଶ ଏକାନି बगल भाई है ଆମର ଚାଚା ଘର ଅଛି କିଏ ଜଣେ ଅଛନ୍ତି ଲାଗୁଛି ପଛପଟେ ହଁ ହଉ ଦେଖିପାରୁଥିବେ बस ଏକାନି ଦେଖାଯାଉନି ବୋଧେ ଏକାନି ରଙ୍ଗ ରଙ୍ଗ ମୁକା ଅଛି ଆଉ ତମ ଗାଁରେ ଥିବ କି ନାହିଁ ଆମେ ଜାଣିନୁ ଦେଖୁଛନ୍ତି ତ ଦେଖିପାରୁଥିବେ ରଙ୍ଗ ରଙ୍ଗ ମୁକା ଟିକେ ଭାଇया ଟିକେ ଦେଖିଦେବେ ଜିମେ ଭାଇ ଲାଜ ହେଇଯାଉଛନ୍ତି ଦେଖୁଥିବେ କନ୍ଧମାଳ ଭାଇ କନ୍ଧମାଳ ଭାଇ कमाइला बाबू भाई ऐसे डायरेक्ट बाबू ଏ ଆମର ବଗାଲ ଭାଇ ଦେଖିପାରୁଥିବେ ଆଉ की बस्ता ଏଇରେ ପ୍ୟାକିଂ ହେଇଛି ପଳେଇ ଆଇଲେ ଜଣେ ଆମର ऐसे खराब काम को ବନ୍ଧୁ ପଳେଇ ଆଇଲେ ଆମ ବନ୍ଧୁ छाड़ुती मां ଶୁଣି ପାରିଲେ କଣ କହିଲେ काम करूची ଆଉ ୟାର ରାୟ ପରେ ଦେବେ ଆପଣ ଦେଖିପାରୁଥିବେ ବସ୍ତାରେ ପ୍ୟାକିଂ ହେଇସାରିଛି ମକା ଏବେ ଖାଲି ବିକିବାର ବାକି ଅଛି କେତେ ରେଟ୍ ଯିବ ତାଙ୍କ କାକା ଜଣା ଡାଉ କାଶ ଡାଉ ଆସନ୍ତୁ ଏ ପଛପଟେ ଦେଖିପାରୁଥିବେ ଖାଲି ପଡ଼ିଆ ପଡ଼ିଯାଇଛି ସିଆଡ଼େ ଏ ଆମ ଆଲେ ହେଲେ ଆଲେ जोहार गाइस ट्रैक्टर को देखाई दे ଆମ ଗାଁର ଟ୍ରାକ୍ଟର ବି ଦେଖିଥାନ୍ତୁ ଆପଣ कमाइला ଏବେ ଦେଖିପାରୁନଥିବେ ନୀଳ ରଙ୍ଗ ଟ୍ରାକ୍ଟର नीलो ट्रैक्टर रंग डाला इधर होता है ये बाइक क्रैच होता है स्टार्टिंग रे थिले आमो संगरे बाइक वाला किंतु नहांती एबे माने भांगी जाईची मौका गाइस मौका एटा फैमिली मौका आउ एपटे खाली पड़िया रे मौका पड़ी जाईचे काने एकान लोक देखि खुशी हो जाउछंती काने देखा जाउ नांती एकानी अछंती सब आउ टिके रही